For ever living product order କରିବା ସମୟରେ ମାଇ ଫର୍ ଏଭର ଇଣ୍ଡିଆ ଆପ୍ ଆମେ ୟୁଜ୍ କରୁ। ମାଇ ଫର୍ ଏଭର ଇଣ୍ଡିଆ ଆପ୍ for ଏଭରର ଗୋଟିଏ ବହୁତ ବଡ଼ ଚେଞ୍ଜେସ୍ ଆଣିଛି ଏବେକାରେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଚେଞ୍ଜେସ୍ ବା ତାର କ'ଣ ଫାଇଦା ଅଛି, ସେଇ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଏହି ଚ୍ୟାନେଲରେ ଆପଣଙ୍କୁ ପୁରାପୁରି ଅଥେଣ୍ଟିକ୍ ଆଉ ଇନଫର୍ମେଟିଭ୍ ବିଷୟ ଗୁଡ଼ାକ, ଏଇ ଚ୍ୟାନେଲରେ ଫର୍ ଏଭର ଲିଭିଂ ପ୍ରଡକ୍ଟରେ କେମିତି ଗ୍ରୋ କରିବେ, କେମିତି କଷ୍ଟମର ତିଆରି କରିବେ, ଆଉ ଯଦି ଆପଣ ଫର୍ ଏଭରରେ ଜଣେ କଷ୍ଟମର ମଧ୍ୟ, ତଥାପି ଆପଣଙ୍କୁ ପ୍ରଡକ୍ଟ ବିଷୟରେ ସଠିକ୍ ସୂଚନା ଏହି ଚ୍ୟାନେଲରେ ମିଳିବ। ତେବେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତେବେ ସେହି ଚେଞ୍ଜେସଟି ହେଉଛି କ'ଣ? ଚେଞ୍ଜେସଟି ହେଉଛି, ପୂର୍ବରୁ ଆମେ ମାଇ ଫର୍ ଏଭର ଲିଭିଂ ଆପ୍ରୁ ବା ଆପ୍ ଭିତରେ ଆମେ ପ୍ରଡକ୍ଟ ମିନିମମ୍ 1000 ରୁପିସ୍ର ଅର୍ଡର କରିବାକୁ ପଡ଼ୁଥିଲା। ମନେ ମନେ କରନ୍ତୁ, ଧରି ନିଅନ୍ତୁ କି ଆପଣ ପ୍ରଡକ୍ଟର ଦାମ ୱିଥ୍ ଜିଏସ୍ଟି 800 ଟଙ୍କା ହେଉଛି। ସେଥିରେ ଆପଣ 175 ଡେଲିଭରି ଚାର୍ଜ ଲାଗୁଛି। ଯଦି ସେଇ ପ୍ରଡକ୍ଟର ଭ୍ୟାଲ୍ୟୁ 1000 ରୁପିସ୍ ଟଙ୍କା ହେଉଛି, ତେବେ ଯାଇ ଅର୍ଡର କରିପାରୁଥିଲେ ଆପଣ। ତାରି ଭିତରେ କିଛି ଛୋଟ ମୋଟ ପ୍ରଡକ୍ଟକୁ ଆଡ୍ କରିବାକୁ ପଡୁଥିଲା, ଯେମିତିକି ପ୍ରଡକ୍ଟର ମୂଲ୍ୟ ପ୍ରଥମେ 1000 ରୁପିସ୍ ହେଉଥିବାର ଅଛି ଏବଂ ଡେଲିଭରି ଚାର୍ଜ ଅଲଗା ଲାଗିବ। ଏହା ବିନା ଆପଣଙ୍କର ଅର୍ଡର ଚେକ୍ ଆଉଟ୍ ହେଉନଥିଲା କି ପ୍ଲେସ୍ ହେଇପାରୁନଥିଲା। ସେଥିପାଇଁ ବହୁତ ଲୋକମାନେ, ଯେଉଁମାନେ କି ଲାଇକ୍ ରେଡେନ୍ସ ବାଇ ଫରେଭରର ଗୋଟିଏ ଫେସ୍ ୱାଶ୍ କିମ୍ବା ଏମିତି କିଛି ପ୍ରଡକ୍ଟ ଯାହାର ଦାମ ଜିଏସ୍ଟି ମିଶେଇକି 1000 ଟଙ୍କାରୁ କମ୍, ସେଗୁଡ଼ିକ ମଧ୍ୟ ନିଜ ଆଇଡିରୁ ଅଲଗା କିଣି ପାରୁନଥିଲେ, ନିଜ ପାଇଁ ନା କଷ୍ଟମର ପାଇଁ। କିନ୍ତୁ ଏବେ ଆଉ ସେମିତି କିଛି ନାହିଁ। ଏବେ ଯଦି ଆପଣ ଫରେଭର ଆଇଡିରୁ କିଛି ବି କିଣିବାକୁ ଚାହୁଁଛନ୍ତି, ମନରେ ଧରନ୍ତୁ ଗୋଟିଏ ପ୍ରଡକ୍ଟର ଦାମ ହେଉଛି 400 ଟଙ୍କାର ଜିନିଷ, ଆଉ ସେଥିରେ 175 ଟଙ୍କାର ଡେଲିଭରି ଚାର୍ଜ ମିଶିକି ପୁରା 575 ଟଙ୍କା ହେଉଛି, ତଥାପି ଆପଣଙ୍କର ଚେକ୍ ଆଉଟ୍ ହେଇପାରିବ, କୌଣସି ଅସୁବିଧା ହେବ ନାହିଁ। ତେବେ ଏହା ହେଉଛି ଗୋଟିଏ ବହୁତ ବଡ଼ ଏବଂ ଆମେଜିଂ ଅପରଚୁନିଟି ଫର୍ ଏଭର ଆଣିଦେଇଛି। ମୋ ଭଳି ଆପଣଙ୍କୁ ମଧ୍ୟ ଏହି ଅପଡେଟ୍ ବହୁତ ବେନିଫିସିଆଲ ଲାଗିଥିବ। ତେଣୁ ଅଧିକରୁ ଅଧିକ ଫର୍ ଏଭର ପ୍ରଡକ୍ଟ ୟୁଜ୍ କରନ୍ତୁ, ରାଇଟ୍ ୱେରେ ରେକମେଣ୍ଡ କରନ୍ତୁ ଏବଂ ନିଜ ବିଜନେସକୁ ବଢ଼ାନ୍ତୁ। ଆଉ ଯଦି ଆପଣ ଫର୍ ଏଭରରେ ଜଣେ ଡିଷ୍ଟ୍ରିବ୍ୟୁଟର, ତେବେ ଏହି ଭିଡ଼ିଓକୁ ନିଜ ଟିମ୍ ମେମ୍ବର ସହିତ ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଫର୍ ଏଭରରେ ବିଜନେସ୍ ଜଏନ୍ କରିନାହାନ୍ତି, କିନ୍ତୁ ଜଣେ ରାଇଟ୍ ମେଣ୍ଟର ସହିତ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସିଧାସଳଖ ମୋତେ ହ୍ୱାଟ୍ସଆପ୍ କରନ୍ତୁ ବା ହ୍ୱାଟ୍ସଆପ୍ ମେସେଜ କରନ୍ତୁ। ମୁଁ ଆପଣଙ୍କୁ ଗାଇଡ୍ କରିପାରିବି। Thank you for watching my video. ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥିବାରୁ ଆପଣଙ୍କ ପାଇଁ ତିନୋଟି ବିଶେଷ ବୋନସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ବୋନସ୍ ବିଷୟରେ କହିବି। ଆପଣଙ୍କ ପାଇଁ ଫାଷ୍ଟ ବୋନସ୍ ହେଉଛି, ଯଦି ଆପଣ ଫର୍ ଏଭରରେ ବିଜନେସକୁ ଜରୁରୀ ଶିଖିବାକୁ ଚାହୁଁଛନ୍ତି ଏବଂ ମୋ ସହିତ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି କି ମୋତେ କାହାକୁ କନଭିନ୍ସ କରିବାକୁ ପଡ଼ିବନି, କଲିଂ କରି କହିବାକୁ ପଡ଼ିବନି କି କାହାକୁ ଫୋର୍ସିଂ କରିବାକୁ ପଡ଼ିବନି, ତଥାପି ଲୋକେ ନିଜେ ଆପଣଙ୍କୁ ଆସି "I want to work with you, what is the process?" ସେସବୁ ବୁଝିବାକୁ ଚାହିଁବେ, ତେବେ ମୁଁ ଆପଣଙ୍କୁ ଗାଇଡ୍ କରିବି କି କେମିତି କ'ଣ ଆପଣ ଟିଏଲ୍ଏଫ୍ କ୍ରିଏଟର ଅଟୋମେସନ୍ ଜରିଆରେ ଏହିସବୁ ବିଜନେସ୍ ସମ୍ପୂର୍ଣ୍ଣ କଲିଂ ଫ୍ରି ଏବଂ ବିନା କାହାକୁ କନଭିନ୍ସ କରିକି କରିପାରିବେ। ବୋନସ୍ ନମ୍ବର 2, ଯଦି ଆପଣଙ୍କ ପାଖରେ ଫର୍ ଏଭରର ଅଲରେଡି 2CC କରିସାରିଛନ୍ତି ଏବଂ ରିଟେଲିଂ ଶିଖିବାକୁ ଚାହୁଁଛନ୍ତି କି ଫର୍ ଏଭର ଆଇଟମ୍ ବା ପ୍ରଡକ୍ଟ ପାଖରେ ପହଞ୍ଚିବେ, ଯେଉଁମାନେ ଅଲରେଡି କଷ୍ଟମର ଅଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଫର୍ ଏଭର ପ୍ରଡକ୍ଟକୁ ଖୋଜୁଛନ୍ତି ଏବଂ ଆପଣଙ୍କୁ ଡାଇରେକ୍ଟ ମେସେଜ କରୁଛନ୍ତି, ତେବେ ଆପଣ ସେଇ ଟିମ୍କୁ ଡିଏମ୍ କିପରି କରେଇ ପାରିବେ ଏବଂ ମୁଁ ଆପଣଙ୍କୁ ରିଟେଲିଂ ବା ଭାଲ୍ୟୁଏବଲ୍ କମେଣ୍ଟ ଏବଂ ଏହି ଅଟୋମେସନ୍ ୟୁଜ୍ କରି ରିଟେଲିଂ ଶିଖେଇବି। ବୋନସ୍ ନମ୍ବର 3, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଫରେଭରରେ କୌଣସି ବି କମିଟ ମାନେ ଟିମ୍ରେ ରୁହନ୍ତୁ ନା କାହିଁକି, ମାର୍କେଟିଂ କମ୍ପାନୀ ବା ଯେକୌଣସି କମ୍ପାନୀରେ ରୁହନ୍ତୁ ନା କାହିଁକି, ଟିଏଲ୍ଏଫ୍ ଅଟୋମେସନ୍ ସିଷ୍ଟମ ବୁଝିବାକୁ ଚାହୁଁଛନ୍ତି, ତେବେ ବି ମୋତେ ଡିଏମ୍ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ୍ କରିବି। ତେବେ ଏହି ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଡାଉନଲାଇନର ମାନଙ୍କ ସହିତ ସେୟାର କରନ୍ତୁ। Thank you for watching my video.